ମୁଁ ବିଭାଗୀୟ ଅଧିକାରୀମାନଙ୍କୁ କହିଛି ତୁରନ୍ତ ବସ୍ର ସ୍ପିଡ୍ ଲିମିଟ୍କୁ 40ରୁ ଅଧିକ ରହିବ ନାହିଁ ଏବଂ ଯେଉଁ ବସ୍ଗୁଡ଼ାକ ବାହାରକୁ ଯିବ ସେଗୁଡ଼ାକୁ 50 ଏବଂ ତାଙ୍କୁ ବାରମ୍ବାର ଚେକିଂ ମଧ୍ୟ କରାଯିବ ଗଭର୍ଣ୍ଣର ରହିବ 40 ଭିତରେ ଲିମିଟ୍ ରହିବ ଏବଂ ଯେଉଁଟା ବାହାରକୁ ଯିବ ତାକୁ 50 ଭିତରେ ଲିମିଟ୍ ରଖିବା ପାଇଁ ଏବଂ ଲାଇସେନ୍ସ ଚେକିଂ ହେବ ଯିଏ ଲାଇସେନ୍ସ ଥିବ ସେ ଗାଡ଼ିରେ ଚଢ଼ିବ ଏବଂ କିଏ ଡ୍ରିଙ୍କସ୍ କରୁଛି କି ନାହିଁ ମଧ୍ୟ ତା ଟେଷ୍ଟ ହେବ ଥରେ ଟେଷ୍ଟ ହେଇକି ଗାଡ଼ିରେ ଚଢ଼ିବେ ଏବଂ ରେଣ୍ଡମ୍ ମଝିରେ ମଝିରେ ଟେଷ୍ଟ ହେବ ଚେକିଂ ହେବ ଇମିଡ଼ିଏଟ୍ ମୁଁ କହିଛି ଆରମ୍ଭ କରିବା ପାଇଁ ମୁଁ ତାକୁ ରିଭ୍ୟୁ କରିନେବି ପାଇଁ